ଅନ୍ଧାରରେ ସମୁଦ୍ର ଭିତରେ ଝଟକୁଥିବା ଯୁଦ୍ଧ ଜାହାଜ, ଆକାଶରେ ରଙ୍ଗୀନ ଆଲୋକମାଳାର ପ୍ରଦର୍ଶନ କରୁଥିବା ସେନା ହେଲିକପ୍ଟର, ବେଳାଭୂମିରେ ବୀରବାଦ୍ୟର ତାଳେ ତାଳେ ଚିତାକର୍ଷକ ପ୍ୟାରେଡ୍ କରୁଥିବା ସୁସଜ୍ଜିତ ସୈନିକ। ଇଏ ତ ଟ୍ରେଲର। December 4 ଦେଖିବାକୁ ମିଳିବ ପୁରା ଚଳଚ୍ଚିତ୍ର। ପୁରୀରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଆଉ ମାତ୍ର 2 ଦିନ ପରେ ପୁରୀ ଉପକୂଳ ବେଳାଭୂମି ସାଙ୍ଗକୁ ଆକାଶରେ ରଣକୌଶଳ ଦେଖାଇବେ ଭାରତୀୟ ସେନାର ବୀର ଯବାନ। ଏଥିପାଇଁ ଚାଲିଛି ଜୋରଦାର ଅଭ୍ୟାସ। ବ୍ଲୁ ଫ୍ଲାଗ୍ ବିଚ୍ରେ ଦେଖିବାକୁ ମିଳୁଛି ଅବିକଳ ରଣଭୂମିର ଚିତ୍ର, ଯାହାକୁ ଦେଖି ରୋମାଞ୍ଚିତ ହେଉଛନ୍ତି ଦର୍ଶକ। और बहुत अच्छी लग रहा है, मुझे मालूम चला कि नेवी डे होने वाला है, तो मैं आकर यहाँ पे इंतजार कर रहे हैं। आप यहाँ देख, बहुत बेसब्री से इंतजार कर रहा था मैं, कभी नहीं हुआ है पहले। ये भारी आनंद ना देखा को आम को आम देख जिन सब जो देख लु भारी आनंद लगुच। पूरी आम ना फास्ट है पूरी समुद्र तट में पहुंची सारी नौसेनार अनेक युद्ध जहाज। ସନ୍ଧ୍ୟା ହେବା ମାତ୍ରେ ଏଥିରେ ଝଟକି ଉଠୁଛି ରଙ୍ଗୀନ ଆଲୋକମାଳା, ଯାହାକୁ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି ହଜାର ହଜାର ଦର୍ଶକ। ଏପଟେ ବ୍ଲୁ ଫ୍ଲାଗ୍ ବିଚ୍ରେ ନୌସେନା ଯବାନଙ୍କ ପକ୍ଷରୁ କରାଯାଉଛି ବିଭିତ ପରେଡ୍ ଅଭ୍ୟାସ। ଅତିଥିଙ୍କୁ ସ୍ୱାଗତ କରିବାକୁ ନୌସେନା ଯବାନ ଓ ସି କ୍ୟାଡେଟ୍ କ୍ରପ୍ସର ଛାତ୍ରୀ କରୁଛନ୍ତି ବ୍ୟାଣ୍ଡ ଡ୍ରିଲ୍। ପୁଣି ଉପକୂଳରେ ରଣକୌଶଳ ଦେଖାଉଛନ୍ତି ସେନାର ଯୁଦ୍ଧ ଟ୍ୟାଙ୍କ, ଉପରେ ଲଗାତାର ପଇଁତରା ମାରୁଛନ୍ତି ସେନା ହେଲିକପ୍ଟର। ମାର୍କୋସ କମାଣ୍ଡର ମାନେ ଯେଉଁ ଅଛନ୍ତି ଉପରେ ପାରାସୁଟ୍ରେ ଆସିଲେ, ଆଉ ବହୁତ ପୁରୀବାସୀଙ୍କର ଯେଉଁ ଉତ୍ସାହ ଦେଖିକି, ସିଏ ଓଡ଼ିଶାର ଉତ୍ସାହ ଦେଖିକି ବହୁତ ଖୁସି ଲାଗିଲା। ଆମେ ଯେଉଁ ସାମିଲ ହେଇଥିଲୁ ଦେଖିଲୁ, ବହୁତ ଆମକୁ ଶିଖିବାକୁ ଆସିଛନ୍ତି ଏଠିକି, ଦେଖିଲୁ ଆମେ ବହୁତ ଜିନିଷ ଶିଖିଲୁ ଜାଣିଲୁ, 4 ତାରିଖ ଦିନ ଆହୁରି ବି ଅଧିକ ଜାଣିବୁ। ନୌସେନା ଦିବସ ସମାରୋହରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ ପୁରୀକୁ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଉଛି। ଯୁଦ୍ଧ କୌଶଳ ପ୍ରଦର୍ଶନୀ ଦେଖିବା ପାଇଁ ପ୍ରବଳ ଜନସମାଗମକୁ ନଜରରେ ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ମହାମହିମ ରାଷ୍ଟ୍ରପତି ମହୋଦୟା ପ୍ରୋଗ୍ରାମକୁ ଗ୍ରେସ୍ କରିବେ, ୟାର ପାଇଁ ପୁଲିସର ବ୍ୟାପକ ବ୍ୟବସ୍ଥା କରାହେଉଛି। ପୁରୀକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ରେ ରଖାହେବ, ବ୍ୟାପକ ପୁଲିସ ଡିପ୍ଲୟମେଣ୍ଟ ଏଇଥିରେ କରାହେବ, ବିଭିନ୍ନ ପ୍ରକାରର ଡିପ୍ଲୟମେଣ୍ଟ ରହିବ ଆମର, ଇନକ୍ଲୁଡିଂ ବ୍ଲୁ ଫ୍ଲାଗ୍ ବିଚ୍, ଦ ସ୍ପେକ୍ଟେଟର ଏରିଆଜ, ଟ୍ରାଫିକ୍ ପାଇଁ ନିୟନ୍ତ୍ରଣ କଟକଣା ରେଷ୍ଟ୍ରିକ୍ସନ୍ସ ଆମର ରହିବ। ଆମେ କନଫିଡେଣ୍ଟ ଅଛୁ କି ନେବଲ୍ ଡେର ଯେଉଁ କାର୍ଯ୍ୟକ୍ରମ ପୁରୀରେ ହେବାକୁ ଯାଉଛି, ପୁଲିସ ପକ୍ଷରୁ ଆମର ବ୍ୟାପକ ଆରେଞ୍ଜମେଣ୍ଟରୁ ସୁରୁଖୁରୁରେ ପ୍ରୋଗ୍ରାମଟା ହେବ। ଆଉ କେଇ ଘଣ୍ଟା ପରେ ଐତିହାସିକ କାର୍ଯ୍ୟକ୍ରମର ସାକ୍ଷୀ ପାଲଟିବ ଶ୍ରୀକ୍ଷେତ୍ର। ଏଥିପାଇଁ ପର୍ଯ୍ୟଟକ ଓ ପୁରୀବାସୀଙ୍କ ମଧ୍ୟରେ ବଢ଼ିପାରେ ଲାଗିଛି ରୋମାଞ୍ଚ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକ୍ରମ, ସନାତନ, ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।